नमस्कार। साधारणतंत्र दिवस उपलक्षे अर्गस परिवार तरफ अर्गस अगणित दर्शकों अनेक अनेक शुभेच्छा सह आरंभ करबा बुलेटिन हेले प्रथमे हेडलाइंस। आज 82वां साधारणतंत्र दिवस दिल्ली में जातीय पताका उत्तोलन करिबे प्रधानमंत्री। प्रथम थर पाई देश देखिबो ऐतिहासिक परेड। सेबडे भुवनेश्वर हेबो राज्यस्तरीय परेड। सुरक्षा व्यवस्था कडाकडी। आज 119 जनक मिल पद्म सम्मान। ओडिशा 6 जन हे सम्मानित। भास्कर्य शिल्पी सुदर्शन साहू पद्म विभूषण सम्मान पर मनोनीत। ट्वीट कर शुभेच्छा जनइले केन्द्रमंत्री धर्मेन्द्र प्रधान। नु समीर मान अवधि सरला किंतु हिसाब नहीं। सात दिन में केते पिला खोजा है जवाब मगुच। ओडिशा 6 मास पर पिउर पत्ता नहीं। पिउर मां कहले गरीब बोली हताधर। लड़ुआ आदिवासी ललकार। स्वाभिमान अंचल में भांगुची लालगढ़। वर्षक तले लाल बाहिनी को जवाब देते जंतुराईवासी। माओवाद विरोध में बढ़ुची मिली। एवं आज आदिवासी मेला इटको प्रदर्शनी पड़िया परिवर्ते आदिवासी पड़िया रे मेला देखा मिलनी। जनजाति संप्रदायर गांव परिवेश और चालचल। आज 82वां साधारणतंत्र दिवस। आज 82वां साधारणतंत्र दिवस नूआदिल्ली में जातीय पताका उत्तोलन करेंगे प्रधानमंत्री नरेन्द्र मोदी। यहस देशवासी को संबोधन करेंगे। यह अवसर में नूआदिल्ली राजपथ में देशवासी प्रथम थर देखिए ऐतिहासिक परेड। प्रथम थर पर राजपथ में दम देखा राफेल। से भुवनेश्वर राज्यस्तरीय साधारणतंत्र दिवस गांधी मार्ग ठारे अनुष्ठित हो। राज्यपाल प्रोफेसर गणेशलाल कार्यक्रम में जोगदे जातीय पताका उत्तोलन करने आयोजित पैरेड में अभिवादन ग्रहण करेंगे। मुख्यमंत्री नवीन पटनायक सम्मानित अतिथि भाव जोगदे। दृष्टि रखी राजधानी में सुरक्षा व्यवस्था को कड़ाकड़ी। सकाळ 6 दिन 3टा जाए लोअर पीएमजी रु गांधी मार्ग रास्ता बंद रखा जाए। एथिपाई सेठारे 144 धारा जारी होईछि। दर्शक मानक परेड स्थल मना रही बेले कोविड गाइडलाइन अनुसार उत्सव हेबो। वीआईपी को पाई और अन्य अतिथि को पाई प्रवेश पथ अलग अलग करा जाएछि। तेबे आज 82वां साधारणतंत्र दिवस विभिन्न स्थान में विभिन्न आयोजन करा जाएछि। तेबे नूआदिल्लीर जातीय पताका उत्तोलन करिबे प्रधानमंत्री नरेन्द्र मोदी। यहस देशवासी को संबोधन करिबार कार्यक्रम रही। अवसर में नूआदिल्लीर राजपथ में देशवासी प्रथम थर देखिबे ऐतिहासिक परेड। प्रथम थर पर राजपथ में दम देखा राफेल। से भुवनेश्वर राज्यस्तरीय साधारणतंत्र दिवस गांधी मार्ग में अनुष्ठित हो। तेबे राज्यपाल प्रोफेसर गणेशलाल कार्यक्रम में जोगदे जातीय पताका उत्तोलन करने परेड में अभिवादन ग्रहण करेंगे। मुख्यमंत्री नवीन पटनायक सम्मानित अतिथि भाव जोगदे। तेबे यहाँ दृष्टि रखी राजधानी में सुरक्षा व्यवस्था को कड़ाकड़ी। सका 6 दिन 3टा जाए लोअर पीएमजी रु गांधी मार्ग रास्ता बंद रखा जाए। सेठारे 144 धारा जारी होती। दर्शक मानक परेड स्थल मना रही बेले कोविड गाइडलाइन अनुसार सबुठी कार्यक्रम हो। वीआईपी एवं अन्य अतिथि को पाई मध्य प्रवेश पथ अलग रहिबो। जेतु कोविड कटकणा रही से प्रवेश पथ को कौन सी लोकों को अनुमति नहीं। तेज सीधासख नहीं चलु कटक एवं कटक रे बारवाटी स्टेडियम रे आम प्रतिनिधि इमरान खान अच्छा। तेज इमरान प्रथम तो आपण को साधारणतंत्र दिवस उपलक्षे अनेक अनेक शुभेच्छा जनइबी। एवं कटक रे कौन रही चित्र? निहित भाव देखु निवेदिता साधारणतंत्र दिवस अवसर में अर्गस पक्षर समस्त को हार्दिक अभिनंदन और शुभेच्छा। जेहेतु आज 82वां साधारणतंत्र व गणतंत्र दिवस होती एथपाई पूरापूरी भाव में कटक व्यापक प्रस्तुति कर बारवाटी स्टाडियम ठारे जो रही कार्यक्रम आरंभ कर ठीक 8:30 बेले जातीय पताका उत्तोलन करेंगे। मुख्य अतिथि भाव जोग देते अर्थमंत्री निरंजन पूजारी और से 8:30 बेले जातीय पताका उत्तोलन करेंगे। विभिन्न कार्यक्रम रही जो कोविड योद्धा अच्छा से संबर्धित
करार कार्यक्रम रही सहित जो प्यारेड रही प्यारेड हम कि एथर प्यारेड जेहेतु कटक जो स्कूल छात्र छात्री मैंने प्रति वर्ष कलेज छात्र छात्री मैंने प्रत वर्ष से सामिल होते से चौथ थर सामिल हे ना और जो मैंने पुलिस विभाग दुई तीन टी ट्रुप रही केवल यही प्यारेड में भाग ने सहित साधारण लोक जो रही स्टाडियम परिसर भितर को प्रवेश करने मना कर समस्त कोविड कटक कोविड गाइडलाइन को पालन करके साधारणतंत्र दिवस बर्तमान पालन कर कटक जेहेतु साढ़े आठटा समय दी जाए जातीय पता उत्तोलन रही मुख्य अतिथि भाव में जोगदेवे अर्थमंत्री निरंजन पूजारी अन्यपटे कटक डीसीपी और जिलापाड़ भवन चयनी से मैं उपस्थित ये रहा है सहित सुरक्षा व्यवस्था कड़ाकड़ी भाव में कर व्यापक भाव में पुलिस फोर्स ये मुतयन कर स्टाडियम परिसर भितर चारिकोण पुलिस फोर्स पुलिस कर्मी से मुतयन होती डॉग स्क्वाड विभिन्न स्थान में नहीं टिकी निकी उपर नजर रखुच्च कि सुरक्षा व्यवस्था पूरापूरी भाव में कड़ाकड़ी हो पार सहित ट्राफिक व्यवस्था को नियंत्रण कर कटक स्टाडियम पारावड़ी स्टाडियम बाहर अनेपटे जेहेतु आउ साढ़े आठटा बेले कि घंटा पर जातीय पता उत्तोलन हम कटक बारावड़ी स्टाडियम ठारे जेहेतु मुख्य अतिथि भाव में अर्थमंत्री निरंजन पूजारी जोग देखते सहित अन्य नेतृबृंद सहित उपस्थित रही है और कार्यक्रम विभिन्न रही जहाँकि जिला प्रशासन पक्ष प्रस्तुत कर दृश्य बर्तमान देखेबि कटक बारावड़ी स्टाडियम दृश्य ए स्टेज यू जातीय पता उत्तोलन करने व्यवस्था कर सहित जो स्टाडियम पूरा पड़िया भितर जो प्यारेड करवस्था कर प्यारेड में केवल जेहेतु प्रत वर्ष छात्र छात्री मैंने भाग नि विभिन्न स्कूल विभिन्न कॉलेज मानकर किंतु थर जेहेतु कोविड कटक समस्त को मना कराई केवल पुलिस विभाग जो पुलिस बाहन रही से ही केवल प्यारेड में भाग ने दुईट दुई तीन टी ट्रुप रही से ही केवल थर चौथ थर प्यारेड में भाग नौते अंपटे प्यारेड सर विभिन्न कार्यक्रम रखा जाए जो कोविड योद्धा रही से जिला प्रशासन पक्ष संबोधित सहित जो रही विभिन्न स्तर में कमी जो सुरखुरी के कार्यक्रम सर पूरा कड़ाकड़ी भाव नजर रखी कि देखुवे डॉग स्क्वाड ठू आरंभ करके विभिन्न पुलिस बाहन सुरक्षा व्यवस्था को कड़ाकड़ी भाव नजर रखुच्च समस्ते मुतयन होती जेहतु जानते हैं प्रति वर्ष बारावटी स्टाडियम ठारे ही जो साधारणतंत्र दिवस हो कि स्वाधीनता दिवस हो पालन कर तो बारावटी स्टाडियम जेहतु सुरखुरी सर जेहतु ये समस्त प्रकार व्यवस्था कर जदि आप कहे एथर जो रही खास करके यही चौथ थर साधारणतंत्र दिवस अवसर में समस्त को जो कहीपर इटी केमती साधारणतंत्र दिवस को सुरक्षा पालन कर नजर रखा जाए अंपटे जेहतु जो साधारण जनता रही प्रवेश कटक लगे जदि मुझे कह जो कार्यक्रम विषय जब कह तो विभिन्न प्रकार कार्यक्रम रही सहित जेहेतु आठटा पचास आठटा तीस जेहतु जातीय पता उत्तोलन हम आठटा पचास कोविड योद्धा मान जो रही संबर्धित कर जिला प्रशासन और ता सहित नौटा पाँच जो कृति प्रतिजोगी मैंने रही पुरस्कार दिजाव पुरस्कार देवार कार्यक्रम रखुच्च जिला प्रशासन और अन्यपटे विभिन्न प्रकार व्यवस्था जेहतु आप देखते हैं कड़ाकड़ी भाव में कराई सुरक्षा व्यवस्था खास करके कड़ाकड़ी भाव में कराई डॉग स्क्वाड ये बुलू पुलिस बाहन ये रही भावे सुरखुरी साधारणतंत्र दिवस कटक सर बर्तमान जिला प्रशासन और पुलिस प्रशासन पूरापूरी भाव में नजर रही पूर्व वर्ष अपेक्षा चलित वर्ष किसी निरा भाव में देखा मिले किसी निराडम्बर भाव देखा मिले कहीं साधारण लोक अनुमति ना कम संख्यक लोक जहाँ अतिथि सहित चलित थर बारावटी स्टाडियम जहाँ कार्यक्रम रही बहुत बहुत धन्यवाद इमरान आपण ताजा चित्रपाई खूब शीघ्र आपण पाक फेरबू तेब आम सहित मो भुवनेश्वर प्रतिनिधि रोशन रथ अच्छा रोशन पाखक जा रोशन प्रथम तो आपको अनेक अनेक शुभेच्छा जनइबी साधारणतंत्र दिवस उपलक्षे एवं जानवाक चाहिए आपड़ बर्तमान के अच्छा सेठार कार्यक्रम किभली चलती रोशन आपको अशेष अशेष अभिनंदन आज साधारणतंत्र दिवस उपलक्षे और सारा देशवासी एवं राज्यवासी समस्त को हार्दिक अभिनंदन वर्तमान आम गांधी मार्ग में अच्छा जो वर्तमान 72वां साधारणतंत्र दिवस पालित हो विशेषकर चलित बर्ष आम जदि देखा कोविड कटक दृष्टि किसीटा रेस्ट्रिक्शन रही मुख्यमंत्री जेहेतु आसवे पाखापाखि सुरक्षा व्यवस्था को सबुठ कड़ाकड़ी कर दि जाए चलित थर पाखापाखि 14 कंटीजेंट भाग नौ प्यारेड पर यह सब भितर जदि आम देखा दुईट सेट्राल
ସ୍ପେଶାଲ କଣ୍ଟିଜେଣ୍ଟ ଅଛନ୍ତି ଏବଂ ଏସଓଜି କଣ୍ଟିଜେଣ୍ଟ ମଧ୍ୟ ରହିଛନ୍ତି ଯେଉଁମାନେ ପ୍ୟାରେଟ୍ରେ ଭାଗ ନେବେ। କିନ୍ତୁ କିଛିଟା ଏଥର ଭିନ୍ନ ଜିନିଷ ଦେଖିବାକୁ ମିଳିଛି, ଯେହେତୁ କୋଭିଡ୍ କଟକଣା ରହିଛି ସ୍କୁଲ ପିଲାଙ୍କୁ ବାରଣ କରାଯାଇଛି, ଅର୍ଥାତ୍ ସ୍କୁଲ ଏବଂ କଲେଜର ଯେଉଁ କଣ୍ଟିଜେଣ୍ଟ ଗ୍ରୁପ୍ ଗୁଡ଼ିକ ପ୍ୟାରେଟ୍ରେ ଭାଗ ନିଅନ୍ତି ସେମାନେ ଚଳିତ ବର୍ଷ ଆଉ ପ୍ୟାରେଟ୍ରେ ଭାଗ ନେବେନି। ଏହା ସହିତ ଆମେ ଯଦି ଦେଖିବା ଭିଭିଆଇପି ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବସିବା ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଅନ୍ୟ କଥା ମଧ୍ୟ ଆମେ ଯଦି ଦେଖିବା ଯେଉଁ ସବୁ ବର୍ଷ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ତାହା ମଧ୍ୟ ଦେଖିବାକୁ ମିଳିବନି। କାରଣ ଯେହେତୁ କରୋନା ରହିଛି ତେଣୁ ସାମାଜିକ ଦୂରତ୍ୱ ଏବଂ ଅନ୍ୟ ସବୁ ରେଷ୍ଟ୍ରିକ୍ସନକୁ ଦୃଷ୍ଟିରେ ରଖିକି କିଛିଟା ଏଥର ରେଷ୍ଟ୍ରିକ୍ସନ କରାଯାଇଛି। ଅର୍ଥାତ୍ ସବୁ ବର୍ଷ ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ ଚଳିତ ବର୍ଷ ଏବଂ ସେହିଭଳି ଭାବରେ ସାଧାରଣତନ୍ତ୍ର ଦିବସ ଆଉ ପାଳନ ହେବନି, କିଛିଟା ଫିକା ରହିବ। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହି ଅଞ୍ଚଳରେ କଡ଼ାକଡ଼ି କରାଯାଇଛି, ସବୁ ଗେଟ୍ ପାଖରେ ଗୋଟେ ଲେଖାଏଁ CCTV ଉପରେ ଲଗାଯାଇ କଡ଼ା ନଜର ରଖାଯାଇଛି ଏବଂ ଏହା ସହିତ ପାଖାପାଖି 25% ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀରେ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ନିବେଦିତା, କେତେ ପତାକା ଉତ୍ତୋଳନ କେତେବେଳେ କରାଯିବ ଏବଂ ଆଜିର ମୁଖ୍ୟ ଆକର୍ଷଣ କିଏ ରହିଛନ୍ତି, ଆଜିର ମୁଖ୍ୟ ଅତିଥି କେଉଁମାନେ ସବୁ ରହିଛନ୍ତି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ପତାକା ଉତ୍ତୋଳନ କରିବେ। ବର୍ତ୍ତମାନ ସୁଦ୍ଧା ତ ପରଫେକ୍ଟ ଟାଇମିଂ ଜଣାପଡ଼ୁନି, କିନ୍ତୁ ଯାହା ସୂଚନା ମିଳୁଛି ଯେ ମୁଖ୍ୟମନ୍ତ୍ରୀ ପାଖାପାଖି 8 ପରେ ଆସିବେ ଏବଂ ଏଠାରେ ପତାକା ଉତ୍ତୋଳନ କରିବେ। ବର୍ତ୍ତମାନ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଛି, ଯେଉଁମାନେ ବି ପ୍ୟାରେଡ଼୍ରେ ଭାଗ ନେବେ, ଯେଉଁ କଣ୍ଟିଜେଣ୍ଟ ଗୁଡ଼ାକ ଭାଗ ନେବେ ସେମାନେ ଆସି ନିଜ ନିଜର ଟ୍ରୁପ୍ ପ୍ରସ୍ତୁତ କରୁଛନ୍ତି ଏବଂ ଅନ୍ୟ ଯେଉଁମାନଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଯେଉଁମାନେ ବି ଏଠାରେ ରହିଛନ୍ତି ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ତାଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ଆସିଥିଲା ଏବଂ ସେ ମଧ୍ୟ ଏଠାକାରେ ଥିବା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ତେଣୁ ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ପତାକା ଉତ୍ତୋଳନ କରାଯିବ ଏବଂ ଏଠାରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ରୋଶନ, ଆମେ ପ୍ରାରମ୍ଭିକ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଯାହା ଆପଣ କହୁଥିଲେ, ଆମେ ଦେଖିବାକୁ ଚାହିଁବୁ, ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ କି କିଭଳି ପ୍ରସ୍ତୁତି ଚାଲିଛି ଏବଂ ଗାନ୍ଧୀ ମାର୍ଗର ପୁରା ଚିତ୍ର କ'ଣ ରହିଛି ଦେଖିବାକୁ ଚାହିଁବୁ। ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ମୁଁ ଚିତ୍ର ଦେଖାଉଛି। ଗୋଟାଏ ଟ୍ରୁପ୍ ବର୍ତ୍ତମାନ ରେଡ଼ି ହୋଇସାରିଛନ୍ତି ପ୍ୟାରେଡ଼୍ ପାଇଁ ଏବଂ ସେମାନେ ନିଜ ଟ୍ରୁପ୍କୁ ମଧ୍ୟ ରେଡ଼ି କରୁଛନ୍ତି। ଏ ହେଉଛି ବର୍ତ୍ତମାନ ଗାନ୍ଧୀ ମାର୍ଗର ପ୍ରସ୍ତୁତି, ଆପଣ ଦେଖିପାରୁଥିବେ ଜାତୀୟ ପତାକାକୁ ମଧ୍ୟ ବର୍ତ୍ତମାନ ଉପରକୁ ନିଆଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ପତାକା ଉତ୍ତୋଳନ କରିବେ। ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସମସ୍ତେ ଏଠାରେ ମହଜୁଦ ଅଛନ୍ତି ଏବଂ ଅନ୍ୟ ଟ୍ରୁପ୍ଗୁଡ଼ିକ ମଧ୍ୟ ଏଠାରେ ଆସି ପହଞ୍ଚୁଛନ୍ତି। ତେଣୁ ସାନିଟାଇଜ୍ ମଧ୍ୟ କରାଯାଉଛି, ଯେହେତୁ କରୋନା ରହିଛି, ଯେଉଁଠି ଭିଭିଆଇପିଙ୍କ ପାଇଁ ସିଟିଂ ବ୍ୟବସ୍ଥା ରହିଛି ଏବଂ ଯେଉଁ ଗାନ୍ଧୀ ମାର୍ଗ ରହିଛି ଯେଉଁଠି ପ୍ୟାରେଡ୍ ଅନୁଷ୍ଠିତ ହେବ ତାକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତେଣୁ କୋଭିଡ଼୍କୁ ଦୃଷ୍ଟିରେ ରଖି, କୋଭିଡ଼୍ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି କିଭଳି ଭାବରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ ରହିବ ସେ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚଳିତ ଥର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ହୁଏତ ଏଭଳି ପରିସ୍ଥିତି ପୂର୍ବରୁ କେବେ ହୋଇନଥିଲା ଏବଂ ଦେଶ ଆଗକୁ ମଧ୍ୟ କେବେ ଏଭଳି ପରିସ୍ଥିତି ନ ଦେଖୁ, ଏହା ଆମର ଏହା ଭଗବାନଙ୍କ ପାଖରେ ନିବେଦନ ରହିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଏ ବର୍ଷ ମହାମାରୀ ଦେଶରେ ବହୁତ ଧନଜୀବନ ନଷ୍ଟ କରିଛି, ତେଣୁ କେଉଁଠି ନା କେଉଁଠି ସବୁ ପ୍ରକାର ସବୁ ମହାମାରୀର ଯେଉଁ ନିୟମ ରହିଛି ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ ରହିବ ସେ ସବୁକୁ ନଜରରେ ରଖି ଏଥର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ଧନ୍ୟବାଦ ରୋଶନ, ଆପଣଙ୍କ ତାଜା ସୂଚନା ପାଇଁ। ଆପଣ ସେଠାରେ ହିଁ ରହିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ରେ ଆପଣଙ୍କ ପାଖକୁ ଫେରିବୁ ଏବଂ ତାଜା ଚିତ୍ର ମଧ୍ୟ ଦେଖିବୁ। ତେବେ ଆମ ପ୍ରତିନିଧି ରୋଶନ ରଥ ଯାହା ଆମକୁ ଭୁବନେଶ୍ୱରର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଗାନ୍ଧୀ ମାର୍ଗରେ ଚିତ୍ର ଦେଖାଉଥିଲେ, ଯେଉଁଠାରେ କି ଯାହା ଅତିଥି ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ, ଏହା ସହିତ ପରେଡ୍ରେ ମଧ୍ୟ ଅଭିବାଦନ ଗ୍ରହଣ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ରହିଛି ଯାହା ପତାକା ଉତ୍ତୋଳନ କରାଯିବ, ସମ୍ବର୍ଦ୍ଧିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇ
କରାଯାଇଛି। ଆ ସହିତ ସକାଳ 6 ରୁ ଦିନ 3ଟା ଯାଏ ଲୋୟର ପିଏମଜି ରୁ ଗାନ୍ଧୀ ମାର୍ଗ ରାସ୍ତା ବନ୍ଦ ରଖାଯାଇଛି। ଏଥିପାଇଁ ସେଠାରେ 144 ଧାରା ଜାରି କରାଯାଇଛି। ଯେହେତୁ କୋଭିଡ କଟକଣା ରହିଛି, କିଭଳି ଭାବେ ଅଧିକ ଲୋକଙ୍କ ସମାଗମ ନ ହେବ ଯେଉଁଥିପାଇଁ ଦର୍ଶକମାନଙ୍କ ପାଇଁ ପରେଡ୍ ସ୍ଥଳ ମନା ରହିଥିବା ବେଳେ କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବଗୁଡ଼ିକୁ ପାଳନ କରାଯାଉଛି ଏବଂ ଭିଆଇପିଙ୍କ ପାଇଁ ଅନ୍ୟ ଅତିଥିଙ୍କ ପାଇଁ ପ୍ରବେଶ ପଥ ଅଲଗା କରାଯାଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀ ଓ ଜମ୍ମୁ କାଶ୍ମୀରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକର ଆଲର୍ଟ ପରେ ସୀମାରେ ସେନା ଏବଂ ବିଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିପରି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକର ଜମ୍ମୁ ପୁଲିସ୍ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯାଇଛି। ଜମ୍ମୁରେ ରାଜ୍ୟ ପୁଲିସ୍ର ସ୍ପେଶାଲ୍ ଅପରେସନ୍ ଗ୍ରୁପ୍ ପୁନରୌଜରୀ ସାମ୍ବା କଠୁଆରେ ଆତଙ୍କବାଦୀଙ୍କ ଶିବିରଗୁଡ଼ିକୁ ଖୋଜି ଧ୍ୱଂସ କରାଯାଇଛି। କେନ୍ଦ୍ର ସରକାର ବର୍ଷ 2020 ପାଇଁ ପଦ୍ମ ପୁରସ୍କାରର ଘୋଷଣା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱ ଏବଂ ସମାଜ ପ୍ରତି ବିଶେଷ ଅବଦାନ ଥିବା ଦେଶ ବିଦେଶର 119 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ 6 ଜଣଙ୍କୁ ଏହି ଶ୍ରେଷ୍ଠ ସମ୍ମାନ ଲାଗି ମନୋନୀତ କରାଯାଇଛି। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପଦ୍ମବିଭୂଷଣ ଲାଗି ମନୋନୀତ କରାଯାଇଛି। ସେହିପରି ରଜତ କୁମାର କର, ନନ୍ଦ ପୁଷ୍ଟି, ସମାଜସେବା କ୍ଷେତ୍ରରୁ ଶାନ୍ତି ଦେବୀ ଓ ଲୋକକଳା କ୍ଷେତ୍ରରୁ ପୂର୍ଣ୍ଣମାସୀ ଜାନି ଓ ଚିକିତ୍ସା କ୍ଷେତ୍ରରୁ କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ସୁଦର୍ଶନ ସାହୁ ସାରା ବିଶ୍ୱରେ ବୁଦ୍ଧ ମୂର୍ତ୍ତିର ଜଣାଶୁଣା କାରିଗର। ତାଙ୍କ ନିହଣ ମୁହଁରେ କଥା କୁହେ ନିର୍ଜୀବ ପଥର। ପୂର୍ଣ୍ଣମାସୀ ଜାନି ଜଣେ କନ୍ଧ ବିଚାରର ଜଣେ ଜଣାଶୁଣା ଆଶୁକବି, ସମାଜ କଲ୍ୟାଣରେ ଦିଗ୍ଦର୍ଶକ, ନାରୀ ଜାଗୃତିର ପଥ ପ୍ରଦର୍ଶକ। ନନ୍ଦପୁଷ୍ଟି ଯାଜପୁର ସୁକେନ୍ଦାର ଛୋଟିଆ ଅଞ୍ଚଳର ଅଖ୍ୟାତନା, ଶିକ୍ଷାଦାନ ପାଇଁ ଗରିବ ଓ ନିଷ୍ପେଷିତଙ୍କୁ ସହାୟତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେହିପରି ଗାଁ ସମସ୍ୟା ସମାଧାନ କରିବାରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ରଜତ କୁମାର କର ହେଉଛନ୍ତି ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ, ଭଞ୍ଜ ସାହିତ୍ୟରେ ଅଗାଢ ପାଣ୍ଡିତ୍ୟ। ଓଡ଼ିଶାର ଲୋକକଳା ପାଲାକୁ ବଞ୍ଚାଇ ରଖିବା ଓ ଆଗକୁ ନେବାରେ ତାଙ୍କର ଅଗ୍ରଣୀ ଭୂମିକା ରହିଛି। ସେହିପରି ଡକ୍ଟର କୃଷ୍ଣମୋହନ ପାଠୀଙ୍କୁ ବିଦେଶରେ ବଡ଼ ଡାକ୍ତରୀ ଚାକିରି ସନ୍ତୋଷ ଦେଲା ନାହିଁ। ଗଞ୍ଜାମ ଓ ଆଖପାଖ ଜିଲ୍ଲାରେ ଗରିବଙ୍କ ସେବାରେ ପାଇଛନ୍ତି ଆତ୍ମତୃପ୍ତି। ଗରିବ ଓ ନିର୍ଦ୍ଧନଙ୍କୁ ମାଗଣା ଚିକିତ୍ସା ଦେଇ ଆସୁଛନ୍ତି। ସେହିପରି ସମାଜସେବୀ ଶାନ୍ତି ଦେବୀ, ସର୍ବୋଦୟ କର୍ମୀ ଓ ଗାନ୍ଧୀବାଦୀ 60 ଦଶକରେ ବାଳିକା ଶିକ୍ଷାକୁ ଗତି ଦେବାରେ ନେଇଛନ୍ତି ବଡ଼ ଭୂମିକା। ସାହିତ୍ୟ, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟସେବା, ବିଜ୍ଞାନ ଏବଂ ସମାଜ କଲ୍ୟାଣ ଭଳି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଦେଶ ତଥା ସମାଜରେ ପରିବର୍ତ୍ତନ ଆଣିଥିବା କାରଣରୁ ଦେଶର ସର୍ବୋଚ୍ଚ ମର୍ଯ୍ୟାଦାଜନକ ସମ୍ମାନ ପଦ୍ମ ସମ୍ମାନ ପାଇଁ ମନୋନୀତ ହୋଇଥିବା ସମସ୍ତ ପ୍ରତିଭାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରା ତଥା ପ୍ରତିଭାବାନ ମାନବ ପୁଞ୍ଜିକୁ ପୁଣି ଥରେ ମାନ୍ୟତା ଦେଇ ସମ୍ମାନଜନକ ପଦ୍ମ ସମ୍ମାନ ଦେଇଥିବାରୁ ସମ୍ମାନିତ କରିଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାସହ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବା ବିଶିଷ୍ଟ ସମାଜସେବୀ ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜାନି, ରଜତ କୁମାର କର, ଡକ୍ଟର କୃଷ୍ଣମୋହନ ପାଠୀ ଓ ନନ୍ଦପୁଷ୍ଟିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୋସିଆଲ ମିଡିଆରେ ଆତ୍ମହତ୍ୟାର ଲାଇଭ ଭିଡିଓ, ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ସ୍ଥିତ ତରଭା ଗାଁରେ। ମୃତକ ହେଉଛନ୍ତି ରୋକୁନାଲ ସ୍ୱାଇଁ। ରବିବାର ରାତିରେ ବିଷ ପାନ କରି ଫେସବୁକ୍ ଲାଇଭ କରିଥିଲେ ରୋକୁନାଲ। ପାରିବାରିକ ବିବାଦ କାରଣରୁ ସେ ଆତ୍ମହତ୍ୟା କରିଥିବା ରୋକୁନାଲ ଭିଡିଓରେ ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦେଓବନ୍ଧ ଗାଁରୁ। ଗାଁର ଜଣେ ପ୍ରସୂତିଙ୍କୁ ମେଡିକାଲ ବଦଳରେ ଘରେ ମହିଳା ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା କରିବା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଧରୁଆପଡ଼ା ନେଇଥିଲି। ଧରୁଆପଡ଼ାରେ ସାଇଲେଣ୍ଟ ଫାଇଲେଣ୍ଟ ଦିଆହେଲା, ନାଇଁ ଏଠି ହେବନି, ବ୍ଲଡ୍ ନାହିଁ, ଏଠି ବ୍ଲଡ୍ ନାହିଁ, ସେ ନବରଙ୍ଗପୁର ନେଇଯାଅ। ନବରଙ୍ଗପୁର ନେଇଗଲା ପରେ ସେଠି ଖୋଜିଲୁ, ଗୋଟେ ପକେଟ୍ ବ୍ଲଡ୍ ଦେଲୁ, ଗୋଟେ ପକେଟ୍ ଦେଲାକୁ ଆଉ ସନ୍ଧ୍ୟାବେଳେ ନାଇଁ ଏଠି ହେବନି, କୋରାପୁଟ ନେଇଯାଅ। କୋରାପୁଟ ନେଲୁ, ହେଲା, କୋରାପୁଟ ନେଇକି କୋରାପୁଟରେ ଟ୍ରିଟମେଣ୍ଟ କଲୁ, ସବୁକିଛି କଲୁ, ଆଉ ସେଠି ବି ଗୋଟେ ପ୍ୟାକେଟ୍ ବ୍ଲଡ୍ ଦିଆହେଲା। ଆଉ କାଲି ରାତିରେ ଏକା ସରିଲା ସେ ବ୍ଲଡ଼୍ଟା, ଆଉ ହଁ ରାତି 3 ହେଲେ ଏକା ଏଇଟା ଘଟଣା ହେଇଛି। ବହୁଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟରେ ସ୍ପଷ୍ଟ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ହାଇକୋର୍ଟ ବିରକ୍ତି ପ୍ରକାଶ କରିଥିଲେ, ତେବେ ଶବ ବ୍ୟବଚ୍ଛେଦର ଦେଖାଯାଉନଥିବା ସ୍ପଷ୍ଟ ରିପୋର୍ଟ ଦାଖଲ କରାଯିବା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କୋର୍ଟ। ହେଲେ ଏହି ମାମଲାର ପରବର୍ତ୍ତୀ ଶୁଣାଣିର ତାରିଖ କୋର୍ଟ ଧାର୍ଯ୍ୟ କରିନାହାନ୍ତି ବୋଲି ସୂଚନା ଦେଇଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଗତବର୍ଷ ଜୁଲାଇ ମାସରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ମାମଲାର ପ୍ରଥମେ ଜିଆର୍ପି ଓ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ନାହିଁ, ଆଜି ଶୁଣାଣି ଯଦିଓ ହୋଇପାରିଲା ନାହିଁ ଆମେ କହିବାନି, ପୂର୍ବ ଡେଟ୍ର ଯେଉଁ ଅର୍ଡ଼ର୍ଟା ଥିଲା ଶୁଣାଣି ହେଲା, କିନ୍ତୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରାଗଲା ନାହିଁ। ନିଶ୍ଚିତ ଭାବରେ ଯେଉଁଟା ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଥିଲେ ଗଲା ଡେଟ୍ରେ, ଯେ ଗୋଟେ ସ୍ପଷ୍ଟ ଦେଖାଯାଉଥିବା ରିପୋର୍ଟଟାକୁ ରେକର୍ଡ଼ରେ ଲଗାଇବା ପାଇଁ, ଯେହେତୁ ଆଜି ସ୍ପଷ୍ଟ ଦେଖାଯାଉଥିବା ରିପୋର୍ଟଟା କୋର୍ଟରେ ଲାଗିଯାଇଛି ମାନ୍ୟବର କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ, ନିଶ୍ଚିତ ଭାବରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ 13 ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ବିଜେପିର ଏକ ପ୍ରତିନିଧି ଦଳ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛି। ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଦଳ ପରିବାର ଲୋକଙ୍କୁ ଭେଟିବା ସହ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର 4 ପରେ ପୋଲିସ ମାମଲା ରୁଜୁ କରିଥିଲା, ଆଉ ଏପର୍ଯ୍ୟନ୍ତ ପୀଡ଼ିତାର ସଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନଥିବା ବେଳେ ପରିବାର ଉପରେ ଶାସକ ଦଳର ଚାପ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ସଭାପତି। ଏଥିସହ ପୀଡ଼ିତାର ପରିବାରକୁ କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏତେ ଦିନ ଆ ଭିତରେ ଘଟଣା ଘଟିଗଲାଣି, ଯେଉଁଦିନ ଘଟଣା ଘଟିଲା ତା'ର 4 ପରେ FIR ଲଜ୍ କରାଗଲା, 4 ପରେ କେସ୍ କରାଗଲା। ଏବଂ ଦୁଃଖଦାୟକ ଘଟଣା ହେଉଛି ଯେ ଏ ବାବଦରେ ନା ପୋଲିସ ନା ପ୍ରଶାସନ କୌଣସି, ସମସ୍ତେ ଚୁପ୍। ତାର କାରଣ ମଧ୍ୟ ଆଉ ଗୋଟେ କାରଣ ମଧ୍ୟ ଗୋଟେ ରହିଛି ଯେ ଏଠି ଯିଏ ଘଟଣାରେ ସମ୍ପୃକ୍ତ ଜଣେ ଯୁବକ ଅଛନ୍ତି ଏବଂ ଆଉ ଜଣେ ବୃଦ୍ଧ ଲୋକ, 70 ବୃଦ୍ଧ ଲୋକ, ଯିଏକି ତାଙ୍କର ସିଏ ହେଉଛନ୍ତି ସେ ସ୍ଥାନୀୟ ବିଜୁ ଜନତା ଦଳର ଜଣେ ୱାର୍ଡ଼ ସଭ୍ୟଙ୍କର ଶ୍ୱଶୁର, ଏବଂ ଏଠି ଯିଏ ସରପଞ୍ଚ ଅଛନ୍ତି ବା ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଧାୟକ ଯେଉଁମାନେ ଅଛନ୍ତି, ତାଙ୍କର ଅତ୍ୟନ୍ତ ନିଜ ଲୋକ। ଇଏ ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ଗୋଟେ ଜଘନ୍ୟ କଥା, ଏକ ନିନ୍ଦନୀୟ ଘଟଣା। ଏବଂ ମୁଁ ଚାହୁଁଛି, ଆମେ ଚାହୁଁଛୁ ସମସ୍ତେ, ଏ ଗାଁବାଲା ଚାହୁଁଛନ୍ତି, ଅଞ୍ଚଳବାସୀ ଆମେ ଚାହୁଁଛୁ ଯେ ସେ ଝିଅକୁ ନ୍ୟାୟ ମିଳୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ତେବେ ସାଧାରଣତନ୍ତ୍ର ଦିବସର ଟିକନିକ୍ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।